କମ୍ପ୍ୟୁଟରରେ ଗୀତ କେମିତି ଶୁଣାଯାଏ, MP3 ମାନେ କ'ଣ? ତ ଆଜିକାଲିକା କମ୍ପ୍ୟୁଟର ହଉ କିମ୍ବା ମୋବାଇଲ ହଉ, ସେଥିରେ ଗୀତ ଗୁଡ଼ା ସବୁ MP3 ଫର୍ମାଟ୍ରେ ଷ୍ଟୋର୍ ହେଇକି ରୁହେ। MP3 ଫର୍ମାଟ୍ରେ ଷ୍ଟୋର୍ ହେଲେ ଗୀତ ଗୁଡ଼ା କମ୍ ମେମୋରିରେ ଆମେ ଅଧିକା ଗୀତ ରଖିପାରିବା। ତ ଆଜିକାଲି ମୋବାଇଲରେ ଆପଣଙ୍କ ଯଦି 1 GB କି 2 GB ଆପଣଙ୍କର ମେମୋରି କାର୍ଡ଼ ରହୁଛି, ସେଥିରେ ଆପଣ 200, 300ରୁ 500 ଗୀତ ବି ରଖିପାରିବେ। ତ କମ୍ପ୍ୟୁଟରରେ ଆମେ ଗୀତ ଯେଉଁ ରଖିଛେ, ତ ସେଇଟା ସପୋଜ ଆମେ ଶୁଣିବା ପାଇଁ ଚାହିଁବା, ତ ବିଭିନ୍ନ ପ୍ରକାର ଗୀତ ଅଛି। ତ MP3 format ଅଛି, ଏଇଟା ଗୀତର ନାଁ ଅଛି। ଆପଣ ଯେକୌଣସି ଗୀତ ଉପରେ ଯଦି ଡବଲ କ୍ଲିକ୍ କରିବେ, ସେଇ ଗୀତ ସ୍କ୍ରିନରେ ବାଜିବ। ତ ସେଇ ଗୀତକୁ ଆପଣ ଆଗକୁ ଏମିତି ଫରୱାର୍ଡ଼ ନେଇପାରିବେ, ପଜ୍ କରିପାରିବେ, ପୁଣି ପ୍ଲେ କରିପାରିବେ, ଯଦି ଚାହିଁଲେ ଏମିତି ବନ୍ଦ କରିପାରିବେ। ଆମେ ଚାହିଁଲେ ଚାରି ପାଞ୍ଚ ଗୀତକୁ ଏକା ସହିତ ଏମିତି ଟାଣିକି ସିଲେକ୍ଟ କରିପାରିବା ଆଉ ରାଇଟ୍ କ୍ଲିକ୍ କରିକି add to media player list click କରିପାରିବା। ଏଇଟା କରିଲେ ଏକା ସହିତ କମ୍ପ୍ୟୁଟର ଗୋଟେ ପରେ ଗୋଟେ ପରେ ଗୀତ ବଜେଇବ, ଆମକୁ ଗୋଟେ ପରେ ଗୋଟେ କ୍ଲିକ୍ କରିବା ପାଇଁ ପଡ଼ିବନି। ଆମେ ସିଲେକ୍ଟ କରିଦେଲେ, ତ ବର୍ତ୍ତମାନ ଆମେ ଏଇଠି ଦେଖନ୍ତୁ, କମ୍ପ୍ୟୁଟର ଗୋଟେ ପରେ ଗୀତ ପକେଇଦେଲା। ଏଇଟା ପ୍ଲେ ସରିଲା ପରେ କମ୍ପ୍ୟୁଟର ଅଟୋମେଟିକାଲି ସେକେଣ୍ଡ ପ୍ଲେ କରିବ, ତାପରେ ଥାର୍ଡ, ଏମିତି ଗୋଟେ ପରେ ଗୋଟେ ଅଟୋମେଟିକାଲି ପ୍ଲେ ଚାଲୁଥିବ। ଇଏ ହେଉଛି କମ୍ପ୍ୟୁଟରରେ ଆମେ କେମିତି ଗୀତ ପ୍ଲେ କରିପାରିବା ଆଉ ଗୀତ ଶୁଣିପାରିବା।